ଏକାଦଶୀ ବ୍ରତ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ମୁଁ ପ୍ରଭୁପାଦଙ୍କର ସବୁ କୋଟ୍ ଗୁଡ଼ାକ କାଢୁଥିଲି ଯେ ଏକାଦଶୀ, ଜନ୍ମାଷ୍ଟମୀ, ଏସବୁ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଜାଣିଛ ନା? ଇନ୍ଦ୍ରିୟକୁ ସଂଯମ କରିବା ଆଉ ଶରୀର ଆସକ୍ତିକୁ ହ୍ରାସ କରିବା ଆଉ ଶରୀରକୁ ସାମାନ୍ୟ କଷ୍ଟ ଦେବା। କୋଉ ରୂପରେ ନା ଖାଦ୍ୟକୁ ନ ଖାଇକିରି ହେଲା, ଆଉ ଶରୀର ପ୍ରତି ଧୀରେ ଧୀରେ ଆସକ୍ତି କମେଇ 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 ଯିବା। ଆମେ ସଂସାରରେ ଯେତେ ସବୁ କାର୍ଯ୍ୟ କରୁଛେ, ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଉଛି କହିଲ? ମୁଁ ପଇସା କମେଇଲି, ସେ ପଇସା ଆମେ କୋଉଠିକି ବ୍ୟୟ କରୁଛେ? ଭଲ ପୋଷାକ ପରିଧାନ କରିବା ପାଇଁ, ଭଲ ହୋଟେଲରେ ଖାଇବା ପାଇଁ, ଭଲ ଘରେ ରହିବା ପାଇଁ, ଭଲ ଗାଡ଼ିରେ ବୁଲିବା ପାଇଁ, ଭଲ ଚପଲ ପିନ୍ଧିବା ପାଇଁ, ଭଲ ମୋବାଇଲଟି ଧରିବା ପାଇଁ, ଭଲ ପତ୍ନୀକୁ ବାହା ହେବା ପାଇଁ, ଭଲ ପୁତ୍ର କନ୍ୟାକୁ ଷ୍ଟାଣ୍ଡାର୍ଡରେ ମେଣ୍ଟେନ୍ କରିବା ପାଇଁ। ଏସବୁ ଆମର ଉଦ୍ଦେଶ୍ୟ। କିନ୍ତୁ କେବେ ଭାବିଛେ, ଏ ସବୁକୁ ମୁଁ ଟିକେ ବ୍ରେକ୍ ଲଗେଇକି ମୋର ଟିକେ ଅନ୍ତ ସମୟରେ ମନେ ପକେଇବି? ଯିଏ ଏସବୁ ବ୍ରତ, ଉପବାସ, ତପସ୍ୟା କରୁଛି ନା, ଏଇଠୁ ଜାଣିବାର ଅଛି ସେ ଏଲର୍ଟ ଅଛି ତା ଲାଇଫ ପାଇଁ। ମଣିଷ ଜୀବନରେ କ'ଣ ଏଲର୍ଟମେଣ୍ଟ ମାନେ କ'ଣ ଜାଣିଛ ନା? ଏ ସବୁ ଥିବ, କେତେବେଳେ ଚୁଟକିରେ ଆମେ ମରିଯିବା ଠିକଣା ନାହିଁ ନା। କି ଗ୍ୟାରେଣ୍ଟି ଦେଇପାରିବ କି? ସେଥିପାଇଁ ଯିଏ ଚାଲାକି ଲୋକ, ସେ ସବୁବେଳେ ମରଣଟାକୁ ଆଣିକିରି ଫ୍ରଣ୍ଟରେ ରଖୁଥିବ। ଆରେ, କେତେବେଳେ ମୃତ୍ୟୁ ହେଇଯିବ ମୋର କିଛି ଠିକ ଠିକଣା ନାହିଁ। ବର୍ତ୍ତମାନ ମୁଁ ଆଜିର ମୋର ଯୋଉ ସାଧନା ପାର୍ଟଟା ରହିଛି, ସରେଇଦେବି ଆଜ୍ଞା। ତାପରେ ପ୍ରଭୁ, ମତେ ତମେ ଟେକିକି ଦେଇଦିଅ, ରାସ୍ତାରେ ଆକ୍ସିଡେଣ୍ଟ କର କି ମୋର ହୃଦୟ ହାର୍ଟ ଆଟାକ୍ କାଢିଦିଅ କି କିସ କରୁଛ କର, ତମ ହାତରେ ତ କଣ୍ଟ୍ରୋଲ। ଆଉ କାହା ହାତରେ ଅଛି କି ଏ ଦୁନିଆରେ? ଯିଏ ମା ଆମକୁ ଜନ୍ମ ଦେଇଛି, ତା ହାତରେ ବି ନାହିଁ। ଯିଏ ପିତା, ତାଙ୍କ ହାତରେ ବି ନାହିଁ। ଯିଏ ଗୁରୁ, ତାଙ୍କ ହାତରେ ବି ନାହିଁ। କିଏ ଏ ଯୋଉ ନେତା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିଏ, ତାଙ୍କ ହାତରେ ବି ନାହିଁ। ବଡରୁ ବଡ ଲୋକ ହାତରେ ବି ଆମର ଜୀବନର କଣ୍ଟ୍ରୋଲ ନାହିଁ। କିନ୍ତୁ ଏଇଠି କାହା ହାତରେ ଅଛନ୍ତି? ଜଗତର ନାଥ ଜଗନ୍ନାଥଙ୍କ ହାତରେ ଅଛନ୍ତି, ଯେ ଆମକୁ ସିଏ ଯେତେବେଳେ ଚାହିଁବେ ଚିପି ଦେଲେ ଆମର ଯିବା, ଖାଲି ହରେ କୃଷ୍ଣ ବୋଲେ ସରିଲେ। ତ ପ୍ରଭୁଙ୍କର ଇଚ୍ଛାରେ ଆମର ଜୀବନ ମରଣ, ହଁ ନା ନାଇଁ? ଯଦି ତାଙ୍କ ଇଚ୍ଛାରେ ଆମ ଜୀବନ ମରଣ, ଆମର କର୍ତ୍ତବ୍ୟଟି କ'ଣ ନା ସବୁବେଳେ ତାଙ୍କୁ ଚିନ୍ତାଶୀଳ ହେଇକି ରହିବା।